ସୁଖ ଓ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ୍ୟ। ଜୀବନରେ ଆଜି ସୁଖ ଅଛି ତ କାଲି ଦୁଃଖ। ସୁଖ ଓ ଆନନ୍ଦର ମୁହୂର୍ତ୍ତକୁ ଆମେ ଶ୍ରୀ ସାଇଙ୍କର ଆଶୀର୍ବାଦ ବୋଲି ଗ୍ରହଣ କରିନେଉ, କିନ୍ତୁ ହଠାତ୍ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସେ ବା ଦୁଃଖର ସମୟ ଆସି ପହଞ୍ଚେ, ଆମ ମନରେ ପ୍ରଶ୍ନ ଉଠେ, ଶ୍ରୀ ସାଇଙ୍କ ଶରଣରେ ରହି ସୁଦ୍ଧା ଜୀବନରେ ଏତେ ଦୁଃଖ କାହିଁକି? ବାସ୍ତବରେ ସୁଖ ଓ ଦୁଃଖ ଆମର କର୍ମର ଫଳସ୍ୱରୂପ ମିଳିଥାଏ। ବରଂ ଶ୍ରୀ ସାଇ ଏହି ଅନୁଭୂତି ମାଧ୍ୟମରେ ଶରଣାଗତ ଭକ୍ତର ପ୍ରତ୍ୟକ୍ଷ ଜ୍ଞାନକୁ ଜାଗୃତ କରି, ଅର୍ଥାତ୍ ସୁଖଦ ସମୟର ଆନନ୍ଦକୁ ଅନ୍ୟ ସହିତ ବାଣ୍ଟିବା ଏବଂ ଦୁଃଖ ସମୟରେ ଧୈର୍ଯ୍ୟହରା ନ ହୋଇ କର୍ତ୍ତବ୍ୟ ପଥରେ ଆଗେଇବାର ଶିକ୍ଷା ଦେଇଥାନ୍ତି। ସଦ୍ଗୁରୁ ନିଜେ ଶିବାତ୍ମା, ପରମ ମଙ୍ଗଳମୟ। ତାଙ୍କ ପାଖରେ ଅମଙ୍ଗଳ ଆସିବ କେଉଁଠୁ? ଆମ ପରି ମୂଢ଼ ଅଜ୍ଞାନୀ ତାଙ୍କର ଲୀଳାକୁ ବୁଝିପାରେ ନା, କିନ୍ତୁ ସୁଭକ୍ତ ଏହି ଦୁଃଖର ସମୟକୁ ଗୁରୁଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଭାବେ ଗ୍ରହଣ କରିନିଏ। ସେଥିପାଇଁ ଶ୍ରୀଗୁରୁ ଭାଗବତ କହେ, ତେଣୁ ଯା ଘଟେ ତମ ପାଶେ ସେସବୁ ମଙ୍ଗଳ ସକାଶେ, ଅଭକ୍ତ ବୁଝିପାରେ ନାହିଁ ସୁଭକ୍ତ ପ୍ରଶ୍ନ କରେ ନାହିଁ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ।